ଚାଲିଛି ରଙ୍ଗ ଦିଆ, କାହା ହାତରେ ତୁଳି ତ କିଏ ଦେଉଛି ପାଣି, ଆଉ କିଏ ଟାଇଲ୍ କାଟି ବସାଉଛି। ଏଭଳି ଭାବେ ଚାଲିଛି କାମ। ଏ ଦୃଶ୍ୟ ହେଉଛି କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ମୁଗୁପୁର ଗାଁରେ ଥିବା ଉତ୍ତରେଶ୍ୱର ମହାଦେବ ମନ୍ଦିରର। ପୁଣ୍ୟତୟା ନଦୀ କୂଳରେ ଥିବା ଏହି ମନ୍ଦିରଟି ଶହ ଶହ ବର୍ଷ ପୁରୁଣା। କେନ୍ଦୁଝର ରାଜାଙ୍କ ଅମଳରେ ଏହି ମନ୍ଦିର ନିର୍ମାଣ ହୋଇଥିଲା। ତେବେ 1999 ମହାବାତ୍ୟାରେ ନଦୀବନ୍ଧ ଭାଙ୍ଗିବା ଯୋଗୁଁ ମନ୍ଦିରଟି କ୍ଷତିଗ୍ରସ୍ତ ହୋଇଥିଲା। ଏହାପରେ ଆଉ ମନ୍ଦିରର ମରାମତି ହୋଇନଥିଲା, ଯାହାକୁ ନେଇ ଦେଖାଦେଇଥିଲା ଅସନ୍ତୋଷ। ଏ ମନ୍ଦିର ମାନେ କାହିଁ ପ୍ରାଚୀନ ମନ୍ଦିର? ଆମେ ତ 75 ମସିହାରେ ଛୋଟ ଛୋଟ ଛୁଆ ହେଇଥିଲୁ, ଦେଖିଥିଲୁ ଯେତେବେଳେ ବୈତରଣୀ ନଦୀ ଏଇ ମନ୍ଦିର ପାଖରେ ଭାଙ୍ଗିଥିଲା ଏବଂ ମନ୍ଦିରର ତଳ ଅଂଶ ତାଡ଼ି ନେଇଥିଲା। ସେଥିରେ ଦେଖିଥିଲୁ ଖାଲି କେବଳ ପଥର ଥୁଆ ହେଇଥିଲା ଏବଂ ମନ୍ଦିର ଥିଲା, କିନ୍ତୁ ତା'ର କ୍ଲାମ୍ପ ସବୁ ଲୁହାରେ ହୋଇଥିଲା। ତାପରେ ସେମିତି ଧୀରେ ଧୀରେ ଚାଲିଥିଲା, କିନ୍ତୁ କିଛି ବର୍ଷ ତଳେ ଦେଖାଗଲା ଯେ ବହୁତ ଅବହେଳିତ ହୋଇକି ରହିଗଲା। ଚାରିକର ଲାଗିଗଲା କ'ଣ ନା ଗଛପତ୍ର ଲଟା ଲାଗିଗଲା, ଆଉ ଅବ୍ୟବସ୍ଥା ବି ହୋଇଗଲା, ବାମ୍ଫି ଭାଙ୍ଗିଗଲା। ଲୋକମାନଙ୍କର ଆଗ୍ରହ ଟିକେ କମି ଆସିଥିଲା ମନ୍ଦିର ପ୍ରତି, ସମସ୍ତେ କହୁଥିଲେ ଏଠି ରୋଷେଇ ଘର ନାହିଁ। ତେଣୁ ଆମେ ବସିକି ଦିନେ ଆଲୋଚନା କଲା ପରେ ଆସିକି ଆମେ ଆଗେ ସଫା ସଫା ଆରମ୍ଭ କଲୁ। ଆରମ୍ଭ କଲାପରେ ତା'ପରଠୁ ଗାଁର କିଛି ଅନ୍ୟ ଯୁବକ ଆଉ ଆମର ଯେଉଁ ସଂଗଠନର ଲୋକମାନେ ଆସିଲେ, ଆଉ ପଞ୍ଚାୟତବାସୀ ବି ଅନୁଦାନ ଦେଲେ, ଯେଉଁ ଅନୁଦାନ ନେଇକି ଆଜି ଏତିକି ବାଟ ବୋଲି ହୋଇପାରିଛି। ଆଉ ଆଗକୁ କିଛି କରିବା ପାଇଁ ଆମେ ଉଦ୍ୟମ ଜାରି ରଖିଛୁ। ପ୍ରଶାସନିକ ଉଦାସୀନତା ଯୋଗୁଁ ଅସ୍ତିତ୍ୱ ହରାଇବାକୁ ବସିଥିଲା ମନ୍ଦିର। ମନ୍ଦିରରେ ଗଛଲତା ମାଡ଼ିଯିବା ସହ ଭାଙ୍ଗିରୁଜି ଯାଇଥିଲା। ତେବେ ରାଜାରାଜୁଡ଼ା ଅମଳର ମନ୍ଦିରର ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ ଏବଂ ତିଆରି ହେଲା ମନ୍ଦିର। ଲୋକେ ସ୍ୱଇଚ୍ଛାରେ ମନ୍ଦିର ନିର୍ମାଣ ପାଇଁ ସହାୟତା ଦେଲେ, ସମସ୍ତେ ବଢ଼ାଇଲେ ସହଯୋଗର ହାତ। ଆଉ ଏହାପରେ ମନ୍ଦିର ସଫେଇଠାରୁ ଆରମ୍ଭ କରି ମନ୍ଦିର ମରାମତି, ଆଲୋକୀକରଣ, ରୋଷଘର ଆଦିର ନିର୍ମାଣ ଚାଲିଲା। ଅବସ୍ଥା ବର୍ତ୍ତମାନ ଯାହା ଥିଲା, ଏନାଗେ ପିଲାମାନେ ମିଶିକି ଆମର ସବୁ ସଫାସୁଫି ଅପରିଷ୍କାର ଥିଲା, ମନ୍ଦିର ନଥିଲା, ତାକୁ ସଫାସୁଫି କରିକି ଏମାନେ ମନ୍ଦିର ଭଳିଆ ଦେଖା। ପିଲାମାନଙ୍କୁ ଧରିକି ଅଞ୍ଚଳର ଯେଉଁ ସ୍ୱଚ୍ଛାସେବୀ ସଂଗଠନ ଅଛନ୍ତି ସେମାନଙ୍କୁ ଧରିକି ମନ୍ଦିର ପାଇଁ କିଛି କରିବାକୁ ଚେଷ୍ଟା କଲୁ। ଯାହା ହଉ ଏ ଅଞ୍ଚଳର ସବୁ ଲୋକମାନଙ୍କର ଏତେ ସହାନୁଭୂତି ଆଉ ସାହାଯ୍ୟ ମିଳିଲା ଯେ ଆଜି ଆମେ ଏଇ ଜାଗାକୁ ଆସିଯାଉଛୁ। ମନ୍ଦିରର କଲର, ତାର ବାଡ଼, ୱାଟର ସପ୍ଲାଇ, ଟାଇଲ୍ସ ଏବଂ ଯଜ୍ଞମଣ୍ଡପର ଷ୍ଟିଲ୍ ରେଲିଙ୍ଗ ସବୁ କାମ ଆମେ କରିପାରୁଛୁ। ଦିନ କେଇଟା ପରେ ଜାଗର ଥିବାବେଳେ ମନ୍ଦିରର ପୁନରୁଦ୍ଧାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା। କେନ୍ଦୁଝର ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।